ଫୋନୀ ବାତ୍ୟାକୁ ପୂରିଲାଣି ଦେଢ଼ ବର୍ଷ, ହେଲେ ଜୟଦେବ ପୀଠ ଏବେ ବି ଜରାଜୀର୍ଣ୍ଣ। ଫୋନୀ ବାତ୍ୟାରେ ଖୋର୍ଦ୍ଧା ବାଲିପାଟଣା ବ୍ଲକ କେନ୍ଦୁବିଲରେ ଥିବା ଜୟଦେବ ପୀଠ ଭଙ୍ଗା ଦଦରା ହୋଇପଡ଼ିଛି। ଫୋନୀ ବାତ୍ୟାରେ ଏହି ପୀଠଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ଗଛଲତା ସହିତ ଅନେକ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଭାଙ୍ଗି ରୁଜି ଯାଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଚଳ ହୋଇଥିବା ବେଳେ ପର୍ଯ୍ୟଟକଙ୍କ ବିଶ୍ରାମ ପାଇଁ ନିର୍ମାଣ କୁଞ୍ଜଗୁଡ଼ିକ ଭୂତ କୋଠିରେ ପରିଣତ ହୋଇଛି। ସେହିପରି ଉଦ୍ୟାନର ଚାରିଆଡ଼େ ମାଡ଼ିଯାଇଛି ଅନାବନା ଗଛ, ପୁଣି କେଉଁଠି ବର୍ଷା ପାଣି ଜମି ରହୁଛି। ସେହିପରି କବି ଜୟଦେବଙ୍କ ସ୍ୱାକ୍ଷର ବହନ କରୁଥିବା ସଂଗ୍ରହାଳୟରେ ବନ୍ଦ ଥିବା ବେଳେ ମୁଖ୍ୟ ଫାଟକରେ ଝୁଲୁଛି ତାଲା। ପାନୀୟ ଜଳ ଓ ଶୌଚାଳୟ ସୁବିଧା ଏହାରି ଭିତରେ ଅକାମୀ ହୋଇପଡ଼ିଛି। ତେବେ ପୀଠଟି ବର୍ତ୍ତମାନ ମଦ୍ୟପ ଓ ଅସାମାଜିକଙ୍କ ଆଡ୍ଡା ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଶ୍ୱରେ ଜୟଦେବଙ୍କ ନାଁ ବିଖ୍ୟାତ, ବିଶ୍ୱକବି ଜୟଦେବ, ତାଙ୍କ ଭଳି କବି କେହି ନାହାନ୍ତି, କିନ୍ତୁ ଏ ଜାଗା ଆଜି ଏତେ ଅବହେଳିତ। ଅଜିତ ତ୍ରିପାଠୀ ଯେତେବେଳେ ଆମର ଚିଫ୍ ସେକ୍ରେଟେରୀ ଥିଲେ ସେତେବେଳେ ଜାଗାର ବହୁ ଡେଭଲପ୍ ହୋଇଥିଲା, ବର୍ତ୍ତମାନ ଆଜିର ମଣିଷ ପଶିବା ମଧ୍ୟ ସମ୍ଭବପର ନୁହଁ। ବାରମ୍ବାରିକ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ଫଳ ନାହିଁ। ପଇସା ଆସୁଛି କିନ୍ତୁ କାମର କିଛି ଇଏ ନା, କାମ ମୋତେ ହେଉନାହିଁ। ପଇସା କୁଆଡ଼େ ଆସୁଛି କୁଆଡ଼େ ଯାଉଛି ସ୍ଥାନୀୟ ଲୋକମାନେ ସେ ବାବଦ ଅବଗତ ବି ନାହାନ୍ତି। କିଛି ଥର ଆମେ କହିଲୁ ଯେ ତାଙ୍କର ଯେଉଁ ହାଇ ଲେବୁଲ କମିଟି କରିଛନ୍ତି ତାଦ୍ୱାରା ଆମର ଲୋକାଲ ସରପଞ୍ଚଙ୍କୁ ଏଠି ନେତୃତ୍ୱ ଦିଆଯାଉ, ଲୋକାଲ ମେମ୍ବର କିଛି କରାଯାଉ, ଯେଉଁମାନେ ଲୋକାଲ ଲୋକ ରହିଲେ ସେମାନେ ଜୟଦେବ କିଛି କରିପାରିବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ବର୍ତ୍ତମାନ ଏହା ପୁରା ଘାସ ମାସ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ରାଜ୍ୟ ସରକାରଙ୍କ ଉଭୟ ପର୍ଯ୍ୟଟନ ଓ ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ବେଳେ ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏହି ପୀଠ ଆଜି ତାର ନାଁ ହରାଇବାକୁ ବସିଛି। ଜୟଦେବ ଝାଙ୍କର ଲିଖିତ ଗୀତ ଗୋବିନ୍ଦର ପଦାବଳୀ ନ ଶୁଣିଲେ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନିଦ ଆସେନି, ତାଙ୍କରି ପୀଠ ଆଜି ଅବହେଳିତ। ଜୟଦେବ ପୀଠରେ ଏ ଯେଉଁ ଫନି ହେଲା ସେଥିରେ ଗଛ ପତ୍ର ସବୁ ଭାଙ୍ଗି ଯାଇଛି, ସେଥିପାଇଁ ଆମ ସରକାର 5,00,000 ଟଙ୍କା ଗଛ ସଫା କରିବାକୁ ଦେଇଛନ୍ତି, ଏବଂ ତା ସହିତ ଆଉ 3,53,00,000 ଟଙ୍କା ମଧ୍ୟ ଜୟଦେବ ପୀଠର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେବେ ଇଏ ଯୋଗୁଁ ଆମର କରୋନା ଯୋଗୁଁ ଟିକେ କାମ ଟିକେ ଦ୍ରୁତଗତିରେ ହୋଇପାରୁନି, ତଥାପି କାମ ସେଠି ପାଚେରୀ ହୋଇଗଲାଣି, କାମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ଏବଂ ଖୁବ୍ ଶୀଘ୍ର ଜୟଦେବର ସର୍ବାଙ୍ଗୀନ ଉନ୍ନତି ମଧ୍ୟ ହେବ। ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଶହ ଶହ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବଙ୍କ ପୀଠକୁ ଅବହେଳିତ କରି ରଖିଛନ୍ତି, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅଗଷ୍ଟ।